କ'ଣ ହେଇକି ହଉଛି, ସେ କଥା ଆମେ ବିଚାରକୁ ନବାନି। କିନ୍ତୁ ଏଇ ଯୋଉ ଆତ୍ମା ପରମାତ୍ମା ଯୋଉ ସମ୍ପର୍କ ଯୋଉ ହଉଛି, ଆତ୍ମା ପାଖକୁ ଆମେ କେମିତି ଯିବା, ଆତ୍ମାରେ କେମିତି ପହଞ୍ଚିବା, ଯୁଗ ଅନୁସାରେ କେମିତି ତାର ବ୍ୟବହାର କରାଯାଇଛି, ଯାହାର କ'ଣ କାର୍ଯ୍ୟକ୍ରମ ସବୁ କରାଯାଇଛି, ସେଗୁଡ଼ିକ ଆମକୁ ବିଚାର ଦେବେ। ଆଧ୍ୟାତ୍ମିକତା ସମସ୍ତଙ୍କର ବାଞ୍ଛନୀୟ। ଦର୍ଶନ ଶାସ୍ତ୍ରଠୁ ଆରମ୍ଭ କରି ବିଜ୍ଞାନ, ସବୁଥିରେ ଆଧ୍ୟାତ୍ମିକତାର ନିଶ୍ଚିତ ଯୋଗ ରହିଛି। ବିନା ଆଧ୍ୟାତ୍ମିକତାରେ ଆପଣ କୌଣସି ପ୍ରକାର, ଯେତେ ବଡ ବୈଜ୍ଞାନିକ ହୁଅନ୍ତୁ, ଯେତେ ବଡ ଡାକ୍ତର ହୁଅନ୍ତୁ କି ଯାହା ହୁଅନ୍ତୁ ନା କାହିଁକି, ଆଧ୍ୟାତ୍ମିକତା ବିନା ତାଙ୍କର କୌଣସି, ଆଧ୍ୟାତ୍ମିକତା ମାନେ ଆମକୁ ବିଶ୍ୱାସ ରଖିବାକୁ ପଡିବ, ଆସ୍ଥା ରଖିବାକୁ ପଡିବ। ଅତଏବ ଏବେ ଯିବା, ସେଇ ଯୋଉ ଆଧ୍ୟାତ୍ମିକତା କଥା ଆମେ କହୁଛେ, ବିଭିନ୍ନ ଯୁଗ ଦେଇକି ଆମେ ସେଇ ଯୋଉ ଆତ୍ମା କଥା ମୁଁ କହୁଛେ। ଏବେ ଆଗ ଯିବା ଆମର ଯାହା ରହିଛି ଶାସ୍ତ୍ର ଅନୁସାରେ ସତ୍ୟ ଯୁଗ। ସତ୍ୟ ଯୁଗରେ ଯୋଉ ଆତ୍ମା କଥା ଆମେ ଚିନ୍ତା କରୁଛେ, ସେଥିରେ ଧ୍ରୁବଙ୍କ କଥା ଚିନ୍ତା କରୁଛେ। ସେଇ ତ ଖୋଜି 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 ଯାଇକି ପହଞ୍ଚିଥିଲେ ସତ୍ୟ ଯୁଗରେ। ସତ୍ୟ ଯୁଗରେ ସମସ୍ତେ ସ୍ୱଚ୍ଛ ଥିଲେ, ସମସ୍ତଙ୍କ ପାଖରେ ଭଲ ଗୁଣ ସବୁ ଥିଲା, କୌଣସି ପ୍ରକାର ତା ଭିତରେ ବିଷଫଳ ନଥିଲା। ତା ଭିତରେ ସମସ୍ତେ ସ୍ପଷ୍ଟ ଥିଲେ, ସ୍ୱଚ୍ଛ ଥିଲେ। ଯେମିତି ଆତ୍ମା, ସମସ୍ତେ ସ୍ୱଚ୍ଛ ଥିଲେ। ଧ୍ରୁବ ଗଲେ ସେଇ ଆତ୍ମାକୁ ଖୋଜିବା ପାଇଁ, କ'ଣ ହଉଛି, ମରିବା ପରେ କ'ଣ ହଉଛି। ତେଣୁ ଏଇଟା ହେଲା ସତ୍ୟ ଯୁଗର ଗୋଟେ ଉଦାହରଣ। ଆମେ ଅଳ୍ପରେ ମତେ କହିବାକୁ ପଡୁଛି, ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି। ଆପଣ ନିଜେ ଚିନ୍ତନ କରିବେ। ଚିନ୍ତନ କଲେ ହିଁ ତାର ଫଳ ଫେର ଆପଣ ମନେ ଆଉ ଗୋଟେ ଆସିବ ଉଦାହରଣ। ତେଣୁ ସେଇ ଯୋଉ ଆତ୍ମା କଥା କହିଲି, ଧ୍ରୁବଙ୍କ ଚରିତ୍ର କଥା କହିଲି ସତ୍ୟ ଯୁଗ। ତାପରେ ଯିବା ତ୍ରେତା ଯୁଗ। ମାନେ ସତ୍ୟ ଯୁଗରେ ପାପ ଭାବ କୌଣସି ନଥିଲା, ସମସ୍ତେ ସଂସ୍କାରିତ ହେଇଥିଲେ। ତ୍ରେତା ଯୁଗ, ତ୍ରେତା ଯୁଗରେ କ'ଣ ହେଇଛି? ପ୍ରଭୁ ରାମଚନ୍ଦ୍ର। ତେଣୁ ରାମଚନ୍ଦ୍ର କ'ଣ କରିଥିଲେ? ରାମଚନ୍ଦ୍ର ସତ୍ୟ ଉପରେ ନିଜକୁ ପ୍ରତିଷ୍ଠିତ କରିଥିଲେ। ତ୍ରେତା ଯୁଗରେ ନିୟମ ନିଷ୍ଠା ସତ୍ୟ ଯୋଉଟା ଦରକାର ଆମର, ସେଇ ଜିନିଷକୁ ସେ ପ୍ରତିଷ୍ଠା କରିଥିଲେ। ଏଇଟା ମଧ୍ୟ ଆତ୍ମଜ୍ଞାନ ବି ଆବଶ୍ୟକ ବା ଆଧ୍ୟାତ୍ମିକ ଆବଶ୍ୟକ। ଆପଣ ଜାଣିଛନ୍ତି, ଆଧ୍ୟାତ୍ମିକ ରାମାୟଣ ମଧ୍ୟ ଲେଖା ହେଇଛି। ପ୍ରଭୁ ରାମଚନ୍ଦ୍ର ନିଜେ ହିଁ ଏ ଆଧ୍ୟାତ୍ମିକ ଜ୍ଞାନ ଦେବା ପାଇଁ ତାଙ୍କୁ ପିଲାବେଳକୁ ଶିକ୍ଷା ଦିଆଯାଉଛି। ତେଣୁ ଆପଣ ଜାଣିବେ ଗୋଟେ କଥା, ଏଇ ଯୋଉ ଆତ୍ମା କଥା ମୁଁ କହୁଛି, ଆଧ୍ୟାତ୍ମିକ କଥା କହୁଛି, ପ୍ରଭୁ ରାମଚନ୍ଦ୍ର ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ସତ୍ୟକୁ ସେ ବାଧ୍ୟ କରିଥିଲେ। ତେବେ କ'ଣ କରିଥିଲେ ସିଏ? ଆପଣ ଯୋଉମାନେ ଜାଣିଥିବେ, ବ୍ୟାସ ରାମାୟଣ ପଢିଥିବେ, ଜାଣିଥିବେ, ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଛି, ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଛି, ହନୁମାନ ଆସିଛନ୍ତି, ସୁଷେଣକୁ ନେଇକି ଯାଇଛନ୍ତି ଲଙ୍କାରୁ। ସୁଷେଣ ହଉଛନ୍ତି ବୈଦ୍ୟ। କିନ୍ତୁ ସୁଷେଣ ମନା କରୁଛି, ମୁଁ ଲକ୍ଷ୍ମଣଙ୍କର ଚିକିତ୍ସା କରିବି ନାହିଁ, କାରଣ ମୋର ରାଜା ହଉଛନ୍ତି ରାବଣ। ରାବଣକୁ ଛାଡ଼ିକି ମୁଁ କେମିତି, ତାଙ୍କ ବିନା ଆଦେଶରେ ମୁଁ କେମିତି କରିବି? କୌଣସି ପ୍ରକାର ସେ ଆସିଛନ୍ତି। ଆପଣ ଜାଣିଥିବେ, ପୁରାଣରେ ବି ବର୍ଣ୍ଣନା ଅଛି। ଗୋଟେ ଆପଣଙ୍କର ସୁଷେଣ ହଉଛନ୍ତି ସୁଗ୍ରୀବଙ୍କର ଶ୍ୱଶୁର, ସେ ଗୋଟେ ଭଲ ବୈଦ୍ୟ ହଉଛି। ତେବେ ସେ ଯାହା ହଉ ନା କାହିଁକି, ଯେତେବେଳେ ସେ ଆସିଲେ, ସୁଷେଣ କହିଲେ, ମୁଁ ଏ କାର୍ଯ୍ୟ କରିବି ନାହିଁ, କାରଣ ମୋର ଦ୍ରୋହୀ ହେଇଯିବି ମୁଁ। ରାଜ୍ୟରେ ଅଛି, ଯୋଉ ରାଜାରେ ମୁଁ ଅଛି ରାଜ୍ୟ, ସେ ରାଜାଙ୍କ ବିନା ଇଏରେ ମୁଁ କୌଣସି ପ୍ରକାର କରିପାରିବି ନାହିଁ। ସେତେବେଳେ ସେ କହିଲେ, ଯଦି ରାମଚନ୍ଦ୍ର ମତେ କହିବେ ତାହେଲେ ମୁଁ କରିବି। ଲକ୍ଷ୍ମଣ ପଢିଛନ୍ତି, ରାମଚନ୍ଦ୍ର ସେଇଠି ଅଛନ୍ତି, ପଚରା ହଉଛି ତାଙ୍କୁ। ବିଭୀଷଣ ପଚାରିଲେ, ସୁଗ୍ରୀବ ପଚାରିଲେ, ସମସ୍ତେ ପଚାରୁଛନ୍ତି, ପ୍ରଭୁ ଆପଣ କୁହନ୍ତୁ କ'ଣ କହିବେ? ସେତେବେଳେ ରାମଚନ୍ଦ୍ର କହିଲେ, ଯୋଉ ସତ୍ୟ ପାଇଁ ରାଜ୍ୟ ଛାଡ଼ିକି, ମୋ ପିତାଶ୍ରୀଙ୍କୁ ଛାଡ଼ିକି, ପତ୍ନୀକି ଛାଡ଼ିକି, ସେଇ ସତ୍ୟ ପାଇଁ ରାଜ୍ୟ ଛାଡ଼ି, ଯୋଉ ସେଇ ସତ୍ୟ ପାଇଁ ଯଦି ଲକ୍ଷ୍ମଣକୁ ଛାଡ଼ିବାକୁ ପଡ଼ିବ, ମୁଁ ସେଇ ସତ୍ୟରୁ ବିଚ୍ୟୁତ ହେବି। ସେତେବେଳେ ସୁଷେଣ କହିଲେ, ମୁଁ ବର୍ତ୍ତମାନ ଲକ୍ଷ୍ମଣଙ୍କ ଚିକିତ୍ସା କରିବି। ଏହା ଯିବା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ କ'ଣ ହେଇଛି? ଦ୍ୱାପର ଯୁଗରେ ଆମେ ତ୍ରେତୟା ଯୁଗର ଯୋଉ ମନୁଷ୍ୟମାନେ ଆସିକି ଦ୍ୱାପରରେ ମୁକ୍ତି ନେଇକି ରହିଛନ୍ତି, ସେମାନେ କ'ଣ କଲେ? ସେମାନେ ଚାହିଁଛନ୍ତି କୌଣସି ପ୍ରକାର ଶ୍ରୀକୃଷ୍ଣଙ୍କ ସହିତ ତାଙ୍କର ମିଳନ ହେବ। ପ୍ରଭୁ ତାକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଦ୍ୱାପର ଯୁଗରେ ଯେତେବେଳେ ଗୋପୀମାନେ ଆସିଥିଲେ, ଯୋଉମାନେ କି ହଜାର ହଜାର ବର୍ଷ ଧରି ପ୍ରଭୁଙ୍କୁ ପାଇବା ପାଇଁ ଚେଷ୍ଟା କରିଥିଲେ, ଆସିଲା ପରେ ସଂସାରରେ ମାତିଗଲେ। ସେମାନେ ଆଉ ଚିନ୍ତା କଲେ ଯେ ଆମେ ପ୍ରଭୁଙ୍କ ପାଇଁ ଏଠି ଜନ୍ମ ନେଇଛୁ, ପ୍ରଭୁଙ୍କ ସହିତ ମିଶିବୁ ବୋଲି। ତେଣୁ ନିଜ କର୍ମରେ ସମସ୍ତେ ବ୍ୟସ୍ତ ରହିଗଲେ। ଗୋପୀମାନେ ତାଙ୍କ ପରିବାର ସହିତ ରହିଗଲେ। ସେଇଥିପାଇଁ ପ୍ରଭୁଙ୍କର ଆରମ୍ଭ ହେଇଗଲା ଲୀଳା। ଏଇ ଯୋଉ ମିଛଟାରେ ଯେ ଚୋରି କରୁଥିଲେ, ଦହୁଣି ଖାଉଥିଲେ, ଇଏ କରୁଥିଲେ, ସେ ଚାହୁଁଥିଲେ ମୋର ଭକ୍ତମାନେ ଯୋଉମାନେ ମତେ ପାଇବାକୁ ଆସୁଛନ୍ତି, ସେମାନେ ମୋ ସହିତ ମିଶନ୍ତୁ। ତେଣୁ ତାଙ୍କୁ ହଇରାଣ କଲେ, ତାଙ୍କ ସହିତ ଖେଳିଲେ ସେମାନେ ମୋ ପାଖକୁ ଆସିବେ। ତେଣୁ ସେୟା ହିଁ ହେଲା। ଗୋପୀମାନେ ଗୋପୀମାନେ ବାରମ୍ବାର ଆସିକି ମାତାଙ୍କୁ କମ୍ପ୍ଲେନ କଲେ ଯେ ଏମିତି କୃଷ୍ଣ କରୁଛି, ସେମିତି କୃଷ୍ଣ କରୁଛି। ସେଇଠୁ ବାଧ୍ୟ ହେଇକି ପ୍ରଭୁଙ୍କ ସହିତ ତାଙ୍କର ବନ୍ଧନ ସୃଷ୍ଟି ହେଲା। ଏବଂ ଶେଷରେ ଶରତ ଋତୁରେ, ଶରତ ଋତୁ ଯୋଉ ଆମର ଶରତ ପୂର୍ଣ୍ଣିମାରେ ଯୋଉ ହେଲା ଆପଣଙ୍କର ମହାରାସ, ସେଇ ରାସରେ ସେମାନେ ପରସ୍ପର ମିଳିତ ହେଲେ। ଏଇଟା ହଉଛି ପ୍ରଭୁଙ୍କର ତାଙ୍କ ପାଇଁ, କାରଣ ସେ ଯୋଉ କଥା ଦେଇଥିଲେ, ଗୋପୀମାନେ ସେଇଠୁ ଭୁଲି ଯାଇଥିଲେ। ଏବଂ ଗୋପୀମାନେ ଯୋଉ ଘର ଛାଡ଼ିକି, ତାଙ୍କର ସ୍ୱାମୀମାନଙ୍କୁ ଛାଡ଼ିକି ଆସିଥିଲେ, ତାଙ୍କୁ କହିଲେ, ତମେ ଫେରିଯାଅ। ସେମାନେ ଫେରି ଗଲେ, ସ୍ୱାମୀଙ୍କ ପାଖରେ ରହିଲେ। ଦେହ ସିନା ସେଇଠି ରହିଲା, ମନ ଆତ୍ମା ଛାଡ଼ି ଏଇଠି। ବର୍ତ୍ତମାନ ଯିବା କଳିଯୁଗ। ଏଇ ଆମେ ଯୋଉ କଥା କହୁଛୁ, ଏଇଠି ବହୁତ ଗୁଡେ ସାଧୁ ସନ୍ଥ ଆସିଛନ୍ତି, ଏଇ ଆଧ୍ୟାତ୍ମ ଉପରେ କହିଛନ୍ତି। ବୁଦ୍ଧଙ୍କଠୁ ଆରମ୍ଭ କରନ୍ତୁ, ମହାବୀରଙ୍କଠୁ ଆରମ୍ଭ କରନ୍ତୁ, ଜେସସ୍ କ୍ରାଇଷ୍ଟଠୁ ଆରମ୍ଭ କରନ୍ତୁ, ଆପଣଙ୍କର ମହମ୍ମଦ କୁହନ୍ତୁ, ସବୁ ଧର୍ମରେ ଯୋଉ ଧର୍ମ ଧାରଣ କରିଛନ୍ତି ବିଭିନ୍ନ ପ୍ରକାର, ସମସ୍ତଙ୍କର ସେଇ ଗୋଟେ ଗୋଟେ ବୈଶିଷ୍ଟ୍ୟ ରହିଛି। ବୁଦ୍ଧଙ୍କର ହଉଛି କରୁଣା, ମହାବୀରଙ୍କର ହଉଛି କୌଣସି ପ୍ରକାର କଷ୍ଟ କାହାକୁ ଦିଅନି ବା ହତ୍ୟା କରନି, ଜୈନମାନଙ୍କର ଯୋଉଟା। ସେଇଭଳି ଆସିଲା ଆପଣମାନଙ୍କର ଖ୍ରୀଷ୍ଟିଆନ, ଯୋଉଟା ଆମେ କହୁଛୁ ଜେସସ୍ କ୍ରାଇଷ୍ଟ, ସିଏ କହୁଛନ୍ତି କାହାକୁ ସମସ୍ତଙ୍କୁ କ୍ଷମା କରିଦିଅ। ଏଠି ମଧ୍ୟ ମୁସଲମାନ ଧର୍ମରେ ମଧ୍ୟ ତାଙ୍କର ରହିଛି ଯେ ଜଣେ ପଡୋଶୀ, ତାଙ୍କ କୋରାନରେ ଲେଖା ହେଇଛି ଜଣେ ପଡୋଶୀ।